आज कौन ब्रेकफास्ट? आज परोटा आलू मटर कषा है। अच्छा हाँ एटा एटा नातुणी मोर सिजा बना। अच्छा आज आप घर को जीवे बोली बहुत खुशी ना। आज बापा को श्राद्ध तो से हाँ घर को जीव सब काम सार दे जीवा। ଏଇଠି ଦେଖନ୍ତୁ ସକାଳୁ ସକାଳୁ ଚିକୁଲିର ଖେଳ ଆରମ୍ଭ ହୋଇଯାଇଥିଲା ତା ଜେଜେଙ୍କ ସହିତ। ଦେଖୁନାହାନ୍ତି କେମିତି ଗପି ଚାଲିଛି ଆଉ ଖେଳୁଛି ବସିକି। ଟିକେ ଜେଜେଙ୍କୁ ନମ ନମ କରିଦେଲ, ଟିକେ ନମ ନମ କରିଦେଲ। हाँ ढाई ହେଇଗଲା, ढाई ହେଇଗଲା। ओहो हाँ ହେଲା ଜେଜେଙ୍କୁ ଟିକେ ନମ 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 ନମ। ଚିକୁଲି ଟିକେ ନମ ନମ କରିଦେଲ। ଏବେ ଜେଜେ ନାତୁଣୀଙ୍କର ବ୍ରେକଫାଷ୍ଟ ଟାଇମ୍ ହେଇଗଲା। ଦେଖୁନାହାନ୍ତି କେମିତି ଜେଜେଙ୍କ ପାଖରେ ବଡ଼ ମଣିଷ ଭଳିଆ ବସିଯାଇଛି ବ୍ରେକଫାଷ୍ଟ କରିବାକୁ। ଆଉ ବାବା ତା ପାଟିରେ ଟିକେ ଟିକେ ଦେଇ ଦେଉଛନ୍ତି, ଦାନ୍ତ ଦେଖେଇକି ଖାଉଛି ଆଉ ଟେଷ୍ଟି ବି କହୁଛି। ଟେଷ୍ଟି କହୁ ତ ନାହିଁ, ବାସ୍ ହାତରେ ଇସାରା କରୁଛି। ଏଇଠି ମା ତାକୁ ଖୁଆଇ ଦେଉଛନ୍ତି ଆଉ ତା ନାଁରେ କ'ଣ କମ୍ପ୍ଲେନ୍ କରୁଛନ୍ତି ଶୁଣନ୍ତୁ। ଗିରି ମଟରକୁ ପାଟିରେ ପୁରେଇ ଦେଇକି ଚୁପାକୁ ଏମିତି କରିଦେଉଛି, ଭାତ ଏମିତି କରିଦେଉଛି ସାଙ୍ଗେ ସାଙ୍ଗେ। ତୁ କୋଉଠି ଚୋବେଇ ପାରିବୁ? ତୋ ତ ଦାନ୍ତ ଉଠିନି, ତାକୁ ପୁରେଇ ଦେଉଛୁ ପାଟିରେ। ଆଉ ଏବେ ଆମେ ବସିଗଲୁ ଶାଶୁ ବୋହୂ ବ୍ରେକଫାଷ୍ଟ କରିବାକୁ। ମା ତ ପୁରା ତରତର ଘରକୁ ଯିବେ ବୋଲି ଜଲ୍ଦି ଖାଇବା। କ'ଣ ହେଉଛି ଏଇଠି ମୁଁ କିଛି ଫଟୋ ଉଠେଇ ଦେଇଥିଲି ଆମ 3 ଜଣଙ୍କର। ଆମେ ଶାଶୁ ବୋହୂ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଏଇଠି ଟିକେ ଆଉ ଏବେ ଆମେ ପହଞ୍ଚିଗଲୁ ମାମୁଙ୍କ ଘର ପାଖରେ। ଏଇଠି ଦେଖନ୍ତୁ ଆମ ମାମୁଙ୍କ ଘର ପାଖରେ ଗୋଟେ ମନ୍ଦିର ବି ଅଛି। ଆଉ ଏବେ ଦେଖନ୍ତୁ ମୁଁ ଆସିଗଲି ମୋ ରିଅଲ୍ ରୂପକୁ। ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର। ଏବେ ମୁଁ ଚାଲିଲି ଭିତରକୁ। ଚାଲନ୍ତୁ ଆପଣମାନେ ବି ମୋ ସହିତ ଯିବେ ଆଉ ଦେଖିବେ ମୋ ମାମୁଁ ଶ୍ୱଶୁରଙ୍କ ଘର। ଏଇଠି ଦେଖନ୍ତୁ ଘରର ଏଣ୍ଟ୍ରିରେ ହିଁ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଏଇଠି ମୋ ଆଈ ଶାଶୁ। ଏବେ ଚାଲିଛି ଗପ। ଆଉ ଏଇଠି ଚାଲିଥିଲା ପ୍ରିପାରେସନ୍ ରୋଷେଇର। ମାମୁଁ କରୁଥିଲେ ରୋଷେଇ ଆଉ ମାଇଁ ମିଶିକି ରୋଷେଇ ଚାଲିଥିଲା। ଏଇଠି ମୁଁ ଟିକେ ଚିକୁଲିର ଆଉ ମାଆଙ୍କର ଟିକେ ଫଟୋ ନେଇଯାଇଥିଲି। ଆଉ ଏଇଠି ଦେଖନ୍ତୁ ମାଆଙ୍କ ସହିତ କେମିତି ବାହାରେ ବୁଲୁଛି। ଏଇଠି ମାମୁଁ ମାଇଁ ରୋଷେଇ କରିଥିଲେ। ଆଉ ଏବେ ଆସିଗଲେ ମୋର ମଝିଆ ନଣନ୍ଦରାଣୀ। ଦେଖନ୍ତୁ ମୋ ଭଣଜାକୁ ନେଇକି, ଇଏ ହେଲେ ମୋ ଗେଲା ଭଣଜା। ଆସୁ ଆସୁ ଷ୍ଟାର୍ଟ ହେଇଗଲା ତାଙ୍କ ଝିଆରୀ ସହିତ ଖେଳ। ଦେଖନ୍ତୁ बाय बाय कर दे, बाय कर दे, बाय कर दे, बाय बाय। मिच्छा रे ना कोण तो कोण मिच्छा पाखोई उडी दाखवतो दाखवतो पाखोई उडी दाखवतो गला आ मुझे जाऊँ बाय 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 हम जाऊँ।
ଏଇଠି ଦେଖନ୍ତୁ ମୋ ନଣନ୍ଦଙ୍କ ପାଖରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ନା ବଡ଼ ନାନୀ, ମାନେ ମୋ ନଣନ୍ଦଙ୍କର ବଡ଼ ଯା। ତ ତାଙ୍କର ବି ଗପ ଚାଲିଥିଲା ଚିକୁଲି ସହିତ। ଆଉ ଏବେ ଆସିଗଲେ ମୋ ନଣଦେଇ, ଭାଇଙ୍କର ଭିଡ଼ିଓ ମୁଁ ଲୁଚି ଲୁଚି ବନାଉଥିଲି। ଏବେ ବସିଗଲେ ସମସ୍ତେ ଖାଇବା ପାଇଁ। ଆଉ ମୋ ଭାଣିଜୀ ଦୁଇ ଜଣଙ୍କୁ ଦେଖନ୍ତୁ, ଏଇଠି ସବୁ ଗପ ଚାଲିଥିଲା। ଆଉ ମୋ ଭାଣିଜୀ ଦୁଇ ଜଣ କେମିତି ହାଇ କରୁଛନ୍ତି ତାହା ବି ଦେଖିବେ, ରୁହନ୍ତୁ। ଏଇଠି ଦେଖନ୍ତୁ ମୋ ଭାଣିଜୀ ଗେଲି ଭାଣିଜୀ ଦୁଇ ଜଣ ଯାକ କେମିତି ହାଇ କରୁଛନ୍ତି। ତ ଆପଣମାନେ ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଏଇଠି ତାଙ୍କର ଖାଇବା ସରିଗଲା ଆଉ ସେମାନେ ଉଠିଗଲେ। ଏବେ ମୋର ପ୍ଲେଟ୍ ଆସିଗଲା। ଦେଖନ୍ତୁ କ'ଣ ସବୁ ହେଇଥିଲା, ପଲଉ, ଡାଲି, ମିକ୍ସ ତରକାରୀ, ଖଟା, କଖାରୁ ଫୁଲ ଭଜା ଆଉ ପାମ୍ପଡ଼ ବି ହେଇଥିଲା। ପାମ୍ପଡ଼ ମୁଁ ନେଇନଥିଲି। କ୍ଷୀରି ହେଇଥିଲା, କ୍ଷୀରିଟା ମୁଁ ପରେ ଖାଇଥିଲି। ଗୁଲଗୁଲି ଚିକୁଲି ସହିତ ଖେଳିବେ ବୋଲି ମୋ ଭାଣିଜୀ ରାଣୀ ଆଜି ଘରକୁ ଗଲେନି। ତାଙ୍କର ଡ୍ରଇଂ କ୍ଲାସ୍ ଥିଲା ସନ୍ଧ୍ୟା 6ଟାରେ। ଦେଖନ୍ତୁ ତ ପୁରା ଅନେଇକି ବସିଥିଲେ। ଚିକୁଲି ଶୋଇକି ଉଠିଲା ତ ଖେଳ ଆରମ୍ଭ ହେଲା। ଆଛୁ ଆଛୁ କାମ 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 ୟାର କାମ ୟାର କ'ଣ କରୁଛୁ କି? ଦୁଇ ନା ଏକେ କରିଦେଇଛି ଛାତରେ। ଆଉ ଏବେ ଭେକେସନ୍ ଖାଇଦେଉ, କ୍ଷୀର ପିଇଦେଉ। ଦେଖି ଦୋସ୍ତ ତୁ ବି ବଡ଼ ହେଲୁ। ଏଇଠି ଦେଖନ୍ତୁ ବଡ଼ ଭଉଣୀର ସାନ ଭଉଣୀ ପାଇଁ କେତେ କେୟାର, ବାବାରେ କେତେ ଭଲ ପାଇବା। ଓ ଦିଦି ପାଖରେ ବସିକି ଚିକୁଲିର ସ୍ମାଇଲ୍ ବି ଦେଖନ୍ତୁ ଆପଣମାନେ। ଓ କି ହସ। ଦିଦିର କ୍ଲାସ୍ ଥିଲା, ତଥାପି ଦିଦି କ୍ଲାସ୍ ଗଲେନି। ଘରକୁ ନ ଯାଇକି ଚିକୁଲି କେତେବେଳେ ଉଠିବ ଆଉ ତା ସହିତ ଟିକେ ଖେଳିବେ ବୋଲି ବ୍ୟସ୍ତ ପୁରା। ଦେଖନ୍ତୁ। ହଁ ଯା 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 ଯା। ଇଏ ହେଲେ ମୋର ଅଜା ଶ୍ୱଶୁର, ଯାହାଙ୍କର ଆଜି ଶ୍ରାଦ୍ଧ ଥିଲା। ସେଥିପାଇଁ ହିଁ ଆମେ ଆସିଥିଲୁ ମାମୁଁଙ୍କ ଘରକୁ। ଏଇଠି ଆମେ ବାହାରିବୁ ବୋଲି ଚିକୁଲିକୁ କହୁଥିଲୁ ଟିକେ ଆଉ ମାଆଙ୍କୁ ଆଉଁସି ଦେବା ପାଇଁ। ଆଉ ସିଏ ଆଉଁସି ଦେଲା। ଆଉ ତାପରେ ମାଆ ଆଉ ମୁଁ ଆଉ ମାଆଙ୍କୁ କହିକି ବାହାରି ଗଲୁ ଯିବା ପାଇଁ। ତ ମାମୁଁ ଆମକୁ ନେଇକି ଯାଇଥିଲେ ଛାଡ଼ିବା ପାଇଁ। ଦେଖନ୍ତୁ ଏବେ ମାଆ ଝିଅଙ୍କର କଥା ଚାଲିଛି। ଏବେ ମାମୁଁ ଆମକୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଚିକୁଲି ଗାଡ଼ିରେ କେମିତି ହେଉଛି ଦେଖନ୍ତୁ। ଏଇଟା ଏଠି ଘରେ ପହଞ୍ଚୁ ପହଞ୍ଚୁ ମୁଁ ଖେଳିବାକୁ ଯିବି ବୋଲି ଜିଦ୍ଦି ତାର ଦେଖନ୍ତୁ କେମିତି। ଏବେ ଆମେ ଶାଶୁ ବୋହୂ ବସିଗଲୁ ଡିନର୍ ପାଇଁ। ଆମର ଗପ ଚାଲିଥିଲା ଆଉ ତା ସହିତ ଖାଇବା ବି ଚାଲିଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।